ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ମେନ୍ ରୋଡ଼୍ରେ ଏକ ଫାଷ୍ଟଫୁଡ଼୍ ଦୋକାନରୁ ଏକ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଦୁଇଟି ଅଭିଯୋଗ ବୁଗୁଡ଼ା ଥାନାରେ ଦିଆଯାଇଥିବାର ମଧ୍ୟ ଖବର ମିଳିଥିବା ଭଳି ଏତଲା ଦେଇଥିବା ଦୁଇଜଣ କାଳୁ ମହାନ୍ତି ଓ ଗଗନ ସାହୁ ବୋଲି ଜଣାପଡ଼ିଛି। ତେବେ ଏହି ଚୋରି ଘଟଣାକୁ ଗଲା ଚାରିଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଦେଇଥିବା ବ୍ୟକ୍ତିମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା। କାଳୁ ମହାନ୍ତି ଆମ ଗାଁ ବୁଗୁଡ଼ା ମେନ୍ ରୋଡ଼୍ରେ ଆଜ୍ଞା, ମୁଁ ପାନ ଦୋକାନ ଆଉ ବିରିୟାନୀ ଆଉ ରୋଲ୍ ସବୁ ଦୋକାନ ଆଜ୍ଞା ଆମେ କରିଥିଲୁ ଫାଷ୍ଟଫୁଡ଼୍ ଆଜ୍ଞା। ଆମର ଆଜିକି ଚାରି ଦିନ ହେଲା ଦୋକାନ ଚୋରି ହେଇଗଲା ଆଜ୍ଞା। ଆମେ ଏଫ୍ଆଇଆର୍ ଦେଲୁ, ଆମର ଏଫ୍ଆଇଆର୍ କିଛି ଆଜ୍ଞା ଗ୍ରହଣ ହେଲାନି। ଆମେ ଆଜ୍ଞା ଗରିବ ପିଲା, କଟିଲେ ଖାଉଛୁ ଆଜ୍ଞା। ଆମର ଚୋରି ହେଇଯାଇଛି, ଆମର କିଛି ପଦକ୍ଷେପ ନେଉନାହାନ୍ତି ଆଜ୍ଞା। ଆମେ ସକାଳୁ ଆସି ରାତିରେ ଦୋକାନ ବନ୍ଦ କରି ଗଲୁ, ସକାଳୁ ଆସିଲେ ଆସିକି ତାଲା ଭାଙ୍ଗି ଯାଇଛି ଆଜ୍ଞା। ତାଲା ଭାଙ୍ଗି ଆମ ଦୋକାନ ଭିତରକୁ ଯିବାକୁ ଦୁଇ ଲୋକ ଅଟକେଇଲେ। ଆମେ କହିଲୁ ଆମ ଦୋକାନ କ'ଣ ପାଇଁ ନା, ଆମେ ଜାଣିନୁ, ଆମେ ଏବେ ବର୍ତ୍ତମାନ ଦୋକାନ ପାଖରେ ଅଛୁ। ଆମେ ଗଲୁ ଆଜ୍ଞା ଥାନାକୁ, ଥାନାରେ ଏଫ୍ଆଇଆର୍ ଦେଲୁ। ଥାନାରେ ଏଫ୍ଆଇଆର୍ ଦେଲା ପରେ ଆଜ୍ଞା ଆମର କିଛି କାର୍ଯ୍ୟକ୍ରମ ହେଉନି ଆଜ୍ଞା। ଆଜ୍ଞା ମିନିମମ୍ 70-80 ହଜାର ଟଙ୍କା ଜିନିଷ ଆମର ଥିଲା ଆଜ୍ଞା, ଏବେ ଆଉ ନାହିଁ ଆଜ୍ଞା, କିଛି ହେଲେ ଆଜ୍ଞା ସାମାନ ଆମର ଆଜ୍ଞା। ଆମେ ଚାହୁଁଛୁ ନିଆଁ ଆଜ୍ଞା, ଆମେ ଦେଇକି ନିଆଁ ମିଳୁ ଆଜ୍ଞା ଆଜ୍ଞା। ଗ୍ୟାସ୍ ଚୁଲା, ଗ୍ୟାସ୍ ହଣ୍ଡା, ବିରିୟାନୀ ସେଟ୍ ଆଉ ରୋଲ୍ ଚବିନିର ସାମାନ ସବୁ ଆଜ୍ଞା, ଆଉ ପାଣି ବୋତଲ, ଥଣ୍ଡା, କୋଲ୍ଡ ଡ୍ରିଙ୍କ, ପାନ ବିରି ସିଗରେଟ୍ ସବୁ ନେଇଯାଇଛନ୍ତି ଆଜ୍ଞା। ଆମ ଦୋକାନ ଖୋଲିବାକୁ ଆଉ କିଛି ନାହିଁ ଆଜ୍ଞା। ଗ୍ୟାସ୍ ଚୁଲା ହେଲେ ଆଜ୍ଞା, ଗ୍ୟାସ୍ ଆଜ୍ଞା ମିନିମମ୍ 60-70 ହଜାର ଟଙ୍କା ଯେମିତି ଆମେ ସେଇଟା ଆଜ୍ଞା ଦୁଃଖରେ ଅଛୁ ଆଜ୍ଞା। ଆମେ ନ ଖାଇପିକି ଚାରି ଦିନ ହେଲେ ଆଜ୍ଞା ଆମେ ଅଛୁ ଆଜ୍ଞା। ପୋଲିସ ଆଜ୍ଞା କିଛି କରୁନାହାନ୍ତି ଆଜ୍ଞା। ଆମର ପଇସା ମୂଳ ପଇସା ଆଉ ବେପାର ପଇସା ଆଜ୍ଞା ମାସେ ଯାକ ଥିଲା 25 ଦିନର। ସାର୍ ମୋ ନାଁ ହେଉଛି ଗଗନ ସାହୁ, ମୁଁ ଏଠି ବିରିୟାନୀ ଦୋକାନ କରିଥିଲି। ନ ଚାଲିବା ମୁଁ ଫାଷ୍ଟ ବିରିୟାନୀ ଦୋକାନ ଆରମ୍ଭ କଲି। ଦାଦାକୁ କହିକି ଦାଦା ଭଡ଼ା ନେଇଯିବ, ଦେଖି କହିକି ମୁଁ ତାଙ୍କ ପାଖରେ ରହିକି ବିରିୟାନୀ ଦୋକାନ ଷ୍ଟାର୍ଟ କଲି। ମୁଁ ସେ ଅଣ୍ଡା ଆଣିକି କିଣିଥିଲି, ତା ପ୍ଲସ୍ ମୋର ବିରିୟାନୀ ନ ଚାଲିବା ଯୋଗୁଁ ମୁଁ କେଦ୍ରାଗି ପାଖରେ ରହି ଫାଷ୍ଟଫୁଡ଼୍ରେ କାମ କଲି। ଦିନବେଳେ ବିରିୟାନୀ କରିବାର, ତା'ପରେ ରାତିରେ ଫାଷ୍ଟଫୁଡ଼୍ରେ କାମ କରିବାର ଏମିତି କରିକି ମୁଁ ପଇସା ମୋତେ ମିଳିଥିଲା। ମୋର ନଗଦ 20,000 ଟଙ୍କା ପ୍ଲସ୍ ବେପାର ପଇସା, ସବୁ ବେପାର ସାମାନ ସବୁ ମିଶିକି ଥିଲା। ମୁଁ ଘରକୁ ନ ଦେଇକିରି ମୁଁ ଲୁଚେଇକି ରଖିଥିଲି, ମୋ ବୋଉ ନେଇଯାଉଛି ପଇସା ବୋଲି ମୁଁ ଲୁଚେଇକି ରଖିଥିଲି ସାର୍ 20,000 ଟଙ୍କା। ସେଇଟାକୁ ବି ନେଇଯାଇଛି, ସିଏ ବି ନାହିଁ ସାର୍। ଆମେ ଆସିଲାରୁ ମୋର ବିରିୟାନୀ ଅଣ୍ଡା, ଗ୍ୟାସ୍ ଦୁଇଟା, ଆମର ଚେରି ସବୁ ଆମର ଜିନିଷପତ୍ର ନେଇଯାଉ ସାର୍। ଆମ ଦୋକାନରୁ କିନ୍ତୁ ଖୋଲୁ ସାର୍, ଆମେ ଜାଣିପାରୁନୁ ସାର୍। ଆମ ଜିନିଷପତ୍ର ଆମକୁ ମିଳିଯାଉ, ପ୍ଲସ୍ ତାଙ୍କେ ମାଲିକ କ'ଣ ସାର୍, ଆମ ଆମ ଦୋକାନ ଜିନିଷ ମିଳିଯାଉ ସାର୍। କିଛି କ'ଣ ସବୁ ଦର କମୁ ସାର୍, ମୋର ଆମର ମୋ ବାପାଟା ନାହିଁ ସାର୍। ମୁଁ ଦୁଇ ପଇସା ପାଇଗଲେ କହିକି ଦାଦାକୁ କହିକିରି ମୁଁ ଏ ଲୋକ ଦାଦାକୁ କହିକିରି ମୁଁ କାମ ଯିବା କି ଆଡ଼ଜଷ୍ଟ ହେଇକି ରହିଥିଲି, ଆମ ଭିତରେ ଆଡ଼ଜଷ୍ଟ ହେଇ ରହିଥିଲି। ଆଉ ମୁଁ ସେ ଭିତରେ ତ ମୋ ଜିନିଷ ସବୁ ଯାଇଛି, ସବୁ ଜିନିଷ ପଳେଇଛି, ମୋ ଜିନିଷ, ଭାଇଙ୍କର ଜିନିଷ, ଆମେ ତିନି ଲୋକର ସବୁ ଇନ୍ଭେଷ୍ଟ ମିଶିକି ଥିଲା। ସେ ଭିତରେ ଆମେ ତିନି ଲୋକ ଗୋଟେ ରହି କରୁଥିଲୁ, ଆମର ମୁଖିଆ ଥିଲେ, ଆମ ଦାଦା ଥିଲେ, ମୁଖିଆ ଥିଲେ ଆମର, ଏମିତି ସବୁ ହେଇକି କରିଛନ୍ତି ସାର୍। ରାତିରେ ଆସିକି ଦୁଇ ଲୋକ, ମୁଁ ସକାଳୁ ଯେତେବେଳେ ଆସିକି ପହଞ୍ଚିବାକୁ ଚାହିଁଲେ ଭିତରେ ଆମ ଦୋକାନ ଖୋଲିବାକୁ ନା, ମୋତେ ଦୁଇ ତିନି ଲୋକ ଅଟକେଇଲେ ସାର୍ ଏଇଠି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।